ବନ୍ଧୁମାନେ, ଆସନ୍ତୁ ଆଜି ଜାଣିବା 84 ସିଦ୍ଧଲିଙ୍ଗ ମଧ୍ୟରୁ ଦ୍ୱିତୀୟ ଲିଙ୍ଗ ଗୁହେଶ୍ୱର କଥା। ତା ଆଗରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୂର୍ବ କାଳରେ ଦେବଦାରୁ ବନରେ ମଙ୍କଣଙ୍କ ନାମକ ଏକ ମୁନି ଋଷି ରହୁଥିଲେ। ସେ ତପ କରି ସମସ୍ତ ସିଦ୍ଧି ଲାଭ କରିଥିଲେ। ସମସ୍ତ ସିଦ୍ଧିର ଅଧିକାରୀ ହୋଇଥିବା ଯୋଗୁଁ ତାଙ୍କ ହୃଦୟରେ ଅହଙ୍କାର ଉତ୍ପନ୍ନ ହେଲା। ସେ ମନରେ ନିଜକୁ ନିଜେ ପ୍ରଶଂସା କରି ବିଚାର କଲେ, ମୋ ସମାନ କେହି ସିଦ୍ଧ ପୁରୁଷ ତ୍ରିଲୋକରେ ନାହାନ୍ତି। ସମସ୍ତ ସିଦ୍ଧି କେବଳ ମୁଁ ହିଁ ପ୍ରାପ୍ତ କରିଛି। ଏପରି ବିଚାର କରି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ତାଙ୍କର ସିଦ୍ଧି ବଳରେ ସକଳ ଜଗତ ନୃତ୍ୟରତ ହେଲା। କେହି ମଧ୍ୟ ସ୍ଥିର ହୋଇ ରହିପାରିଲେ ନାହିଁ। ବ୍ରାହ୍ମଣମାନେ ବେଦ ଅଧ୍ୟୟନ ଓ ନିଜର କର୍ମକାଣ୍ଡ କରିପାରିଲେ ନାହିଁ। ତାହାଦ୍ୱାରା ସ୍ୱାହା, ସ୍ୱଧା ଇତ୍ୟାଦି ହୋଇପାରିଲା ନାହିଁ। ଦେବଗଣଙ୍କୁ ତାଙ୍କର ଯଜ୍ଞଭାଗ ଆଉ ପ୍ରାପ୍ତ ହେଲା ନାହିଁ। ଚରାଚର ଜଗତ ନୃତ୍ୟରତ ଥିବା ଦେଖି ଦେବଗଣ ବିସ୍ମୟ ହୋଇ ବ୍ରହ୍ମଦେବ ପାଖକୁ ଗଲେ। ବ୍ରହ୍ମଦେବ ପରମବ୍ରହ୍ମ ବିଷ୍ଣୁ ପାଖକୁ ଗଲେ। ଭଗବାନ ବିଷ୍ଣୁ ସବୁ ଦେବତାମାନଙ୍କୁ ନିଜ ସହିତ ଧରି ସଦାଶିବ ନିକଟକୁ ଗଲେ। ଶଙ୍କର ଭଗବାନ ସମସ୍ତଙ୍କୁ ବସିବା ନିମନ୍ତେ ଆସନ ପ୍ରଦାନ କରି ଆସିବାର କାରଣ ପୁଛିବାରୁ ଭଗବାନ ନାରାୟଣ କହିଲେ, ସକଳ କଳାକୁ ଧାରଣ କରିଥିବା ହେ ଦେବଦେବ ମହାଦେବ, ନଟରାଜ ରୂପରେ ଆପଣ ବିରାଜିତ ହୋଇ ନୃତ୍ୟ କଳାର ଅଧୀଶ୍ୱର ରୂପେ ରହିଛନ୍ତି। ମର୍ତ୍ତ୍ୟରେ ଏକ ଅଭିମାନୀ ଋଷି ନିଜକୁ ସିଦ୍ଧ ପୁରୁଷ ବିଚାର କରି ନୃତ୍ୟ କରୁଛି, ଯାହାଦ୍ୱାରା ଚରାଚର ଜଗତ ନୃତ୍ୟରତ ହୋଇ ଅତ୍ୟନ୍ତ କଷ୍ଟ ଭୋଗ କରୁଛି। ତେଣୁ ଆପଣ ସେହି ମୁନି ନିକଟକୁ ଯାଇ ତାହାକୁ ଉଚିତ ଶିକ୍ଷା ପ୍ରଦାନ କରନ୍ତୁ। ନାରାୟଣଙ୍କ ବଚନ ଶୁଣି ମହାଦେବ ତତ୍କ୍ଷଣେ ମୁନି ନିକଟକୁ ଗଲେ ଏବଂ ମଧୁର ବଚନରେ କହିଲେ, ହେ ବିପ୍ର, ତୁମ୍ଭେ ନୃତ୍ୟ କାହିଁକି କରୁଛ? ତୁମ୍ଭ ମନରେ ଏତେ ହର୍ଷ ରହିଛି କାହିଁକି? ଋଷିମାନଙ୍କର ଏହା ଧର୍ମ ବିରୁଦ୍ଧ କାର୍ଯ୍ୟ। ସେମାନଙ୍କ ନିମନ୍ତେ ନାଚିବା, ଗାଇବା ନିଷେଧ ଅଟେ। ଯୁବତୀମାନଙ୍କ ସହିତ ସାଙ୍ଗ ହୋଇ ନୃତ୍ୟ କରିବା ମୁନିମାନଙ୍କୁ ଶୋଭା ଦିଏ ନାହିଁ। ତପ ଓ ସଦାଚାର ହେଉଛି ବ୍ରାହ୍ମଣର ଧର୍ମ। ତୁମ୍ଭେ ସେହି ଧର୍ମ ତ୍ୟାଗ କରି ନୃତ୍ୟ କାହିଁକି କରୁଛ? ଆମ୍ଭକୁ ଜଣାଇଲେ ମନର ସଂଶୟ ଦୂର ହେବ। ମହାଦେବଙ୍କ ପ୍ରଶ୍ନ ଶୁଣି ମୁନି ମନ୍ଦ ମନ୍ଦ ହସି କହିଲେ, ହେ ଦେବାଧିଦେବ, ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି ମୋ ହସ୍ତରୁ କିପରି ଶାକ ରସ ଝରୁଛି। ଏହା କେବଳ ମୋହର ତପସିଦ୍ଧି ବଳରେ ସମ୍ଭବ ହୋଇପାରିଛି। ତେଣୁ ଆନନ୍ଦରେ ମୁଁ ନୃତ୍ୟ କରୁଛି। ବ୍ରାହ୍ମଣର ବଚନ ଶୁଣି ମହାଦେବ ଅଟ୍ଟହାସ୍ୟ କରି କହିଲେ, ହେ ଦ୍ୱିଜ, କେବଳ ଏହି ଶାକରସ ନିମନ୍ତେ ଏତେ ଆନନ୍ଦ ହୋଇଲ? ଦେଖ, ମୋର ହସ୍ତରୁ କିପରି ଭସ୍ମ ନିର୍ଗତ ହେଉଛି। ଏପରି କହି ମହାଦେବ ନିଜ ବୃଦ୍ଧା ଅଙ୍ଗୁଳିକୁ ଟିକିଏ ନଖରେ କ୍ଷତ କରିଦେଲେ। ଦେଖୁ ଦେଖୁ ସେହି କ୍ଷତରୁ ଭସ୍ମ ରାଶି ଝରିବାକୁ ଲାଗିଲା। ମୁନି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମହାଦେବ କହିଲେ, ଦେଖିଲ ମୁନିବର, ଆମ୍ଭ ହସ୍ତରୁ ଭସ୍ମ ନିର୍ଗତ ହେଉଛି, କିନ୍ତୁ ଆମ୍ଭେ ତୁମ୍ଭ ପରି ନୃତ୍ୟ କରିନାହୁଁ। ତୁମ୍ଭେ କାହିଁକି ସାଧାରଣ ଶାକ ରସ ଦେଖି ନୃତ୍ୟ କରୁଥିଲ? ବଡ଼ଠାରୁ ବଡ଼ କେତେ ଯେ ଅଛନ୍ତି ଏହି ସଂସାରରେ। ଗର୍ବ ସର୍ବଦା ବର୍ଜନ କରି ଜଗତ କଲ୍ୟାଣରେ ନିଜକୁ ନିୟୋଜିତ କରିବା ହିଁ ଜ୍ଞାନୀମାନଙ୍କ ଲକ୍ଷଣ। ମହାଦେବଙ୍କ ବୋଧଗମ୍ୟ ବଚନ ଶୁଣି ମୁନି ଅତ୍ୟନ୍ତ ଲଜ୍ଜିତ ହୋଇ ହସ୍ତ ଯୋଡ଼ି କହିଲେ, ହେ ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କୁ ହିଁ ସର୍ବଶ୍ରେଷ୍ଠ ମାନିବି। ମୋ ବିଚାରରେ ଆପଣଙ୍କ ତୁଳନାରେ ତିନି ଲୋକରେ କେହି ଶକ୍ତିବନ୍ତ ଦେବତା ନଥିବେ। ମୋର ଅପରାଧ କ୍ଷମା କର ହେ ଦେବେଶ। ଅଜ୍ଞାନ ବଶରୁ ମୁଁ ନୃତ୍ୟ କରିଲି, ଯାହା ବ୍ରାହ୍ମଣ ପାଇଁ ସର୍ବଦା ବର୍ଜିତ। ବହୁ ବର୍ଷ ତପସ୍ୟା କରି ପୁଣ୍ୟ ଅର୍ଜନ କରିଥିଲି, ନୃତ୍ୟ କରି ସେହି ପୁଣ୍ୟକୁ ହରାଇଦେଲି। ହେ ମହେଶ୍ୱର, ଦୟାକରି ମୋତେ ଆଦେଶ ଦିଅନ୍ତୁ। ଆପଣଙ୍କ ଆଦେଶ ମୋର ଜୀବନର ଲକ୍ଷ୍ୟ ସାଜିବ। ମୁନିଙ୍କ ଜ୍ଞାନ ଉଦୟ ହେବା ଦେଖି ମହାଦେବ କହିଲେ, ହେ ମୁନି, ତୁମ୍ଭର ହଠାତ୍ ଜ୍ଞାନ ଉଦୟ ହେବା ଦେଖି ଆମ୍ଭେ ପ୍ରସନ୍ନ ହେଲୁ। ଯାହା ଇଚ୍ଛା ବର ମାଗ, ତୁମ୍ଭର ମନସ୍କାମନା ପୂର୍ଣ୍ଣ କରିବୁ। ଋଷି ଆନନ୍ଦ ମନରେ କହିଲେ, ହେ ଶରଣାଗତ ରକ୍ଷାକର୍ତ୍ତା ସର୍ବଜ୍ଞ ଈଶ୍ୱର, ତୁମ୍ଭେ ଯଦି ଆମ୍ଭ ଉପରେ ପ୍ରସନ୍ନ ହୋଇଛ, ତେବେ ପ୍ରଭୁ ଏହି ବର ଦିଅନ୍ତୁ, ଯେପରି ମୋହର ତପରାଶି ନାଶ ନ ହେବ। ବ୍ରାହ୍ମଣ ବର ମାଗିବା ଶୁଣି ମହାଦେବ କହିଲେ, ହେ ବିପ୍ରଶ୍ରେଷ୍ଠ, ତୁମ୍ଭର ତପରାଶି ବୃଦ୍ଧି ପାଇବ। ତୁମ୍ଭେ ମହାକାଳ ବନକୁ ଯାଅ। ସେଠାରେ ସପ୍ତକଳ୍ପା ନାମରେ ଏକ ଗୁହା ରହିଛି। ଗୁହାର ଦ୍ୱାର ଦେଶ ପୁଷ୍ପଲତାରେ ଢାଙ୍କି ହୋଇ ରହିଛି। ପିଶାଚେଶ୍ୱର ଉତ୍ତର ଦିଗରେ ଯାଇ ଦେଖିଲେ ଆମ୍ଭର ଲିଙ୍ଗ ଦେଖିବାକୁ ପାଇବ। ସେ ଲିଙ୍ଗ ଦର୍ଶନ ମାତ୍ରକେ ତୁମ୍ଭର ତପରାଶି ବୃଦ୍ଧି ହେବ। ତୁମ୍ଭ ପାଖରେ ଯେତେ କାମ, କ୍ରୋଧ ଆଦି ବିକାର ରହିଛି, ସେସବୁ ନାଶ ଯିବ। ମହାଦେବଙ୍କ ଆଦେଶ ପାଇ ମଙ୍କଣଙ୍କ ମୁନି ସେହି ଗୁହା ନିକଟକୁ ଗଲେ। ଆଗରୁ ସେହି ଲିଙ୍ଗ ଗୁପ୍ତରେ ରହିଥିଲା, ତାହାକୁ କେହି ଦେଖିନଥିଲେ। ମଙ୍କଣଙ୍କ ଋଷି ଯାଇ ସେବା ପୂଜା କରି ସେଠାରେ ରହିଲେ ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ। ସେହି ଦିନଠାରୁ ସେ ଲିଙ୍ଗର ନାମ ଗୁହେଶ୍ୱର ନାମରେ ସୁଖ୍ୟାତି ଲଭିଲା। ଗୁହେଶ୍ୱର ଲିଙ୍ଗକୁ ଯିଏ ଦର୍ଶନ କରିବ ନିଜର ସପ୍ତକୂଳ ସହିତ ଯାଇ ବ୍ରହ୍ମଲୋକରେ ରହିବ। ଏହା ହେଉଛି ଗୁହେଶ୍ୱର କଥା। ଓମ୍ ନମଃ ଶିବାୟ। ଆର ଏପିସୋଡ଼ରେ ଦେଖିବେ ସମସ୍ତେ ତୃତୀୟ ଲିଙ୍ଗ ବିଷୟରେ। ସେତେ ପର୍ଯ୍ୟନ୍ତ ବିରତି। ପ୍ରଣାମ।